ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପେଟ୍ରୋଲ ଲିଟର ପିଛା 80 ଟଙ୍କା, କିଏ ନେବ ନେଇଯାଅ। ଆଜି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଭିନବ ଉପାୟରେ 80 ଟଙ୍କା ପ୍ରତି ଲିଟର ଦରରେ ଜନସାଧାରଣଙ୍କୁ ପେଟ୍ରୋଲ ବିକ୍ରି କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପେଟ୍ରୋଲ ପମ୍ପ ସାମ୍ନାରେ ଆଜି ଜିଲ୍ଲାର କର୍ମକର୍ତ୍ତାମାନେ 1000 ଲିଟର ପେଟ୍ରୋଲକୁ 80 ଟଙ୍କା ପ୍ରତି ଲିଟର ହିସାବରେ ଜନସାଧାରଣଙ୍କୁ ଯୋଗାଇ ଦେଇଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଆଜିକୁ ପ୍ରାୟ 2 ବର୍ଷ ହେଲାଣି ଲୋକଙ୍କ ରୋଜଗାର ଶୂନ ପ୍ରାୟ ହୋଇଯାଇଥିଲା ବେଳେ ତୈଳ ଦର ଓ ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ନୈରାଶ୍ୟଜନକ। ଆଗକୁ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ନ ଚେତିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବ ବୋଲି କୁହାଯାଇଛି। ସେହିପରି ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ଯୋଗଦେଇ କହିଛନ୍ତି, UPA ସରକାର ସମୟରେ ଅଶୋଧିତ ତୈଳ ଦର ବର୍ତ୍ତମାନ ଅଶୋଧିତ ତୈଳ ଦରର 2 ଗୁଣ ଥିଲାବେଳେ କଂଗ୍ରେସ ସରକାର 60 ଟଙ୍କାରେ ପେଟ୍ରୋଲ ଯୋଗାଇ ଦେଇଥିଲେ। ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲାବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଯୋଗୁଁ ଆଜି ତୈଳ ଦର 100 ଟଙ୍କା ଟପିଲାଣି। ଯଦି ଉଭୟ ସରକାର ଏହି ଦର ବୃଦ୍ଧି ଉପରେ ତୁରନ୍ତ ଅଙ୍କୁଶ ନ ଲଗାନ୍ତି ତେବେ ଜିଲ୍ଲା ଛାତ୍ର ଯୁବ ଓ ମହିଳା କଂଗ୍ରେସ ସାଧାରଣ ଜନତାଙ୍କ ପାଇଁ ବିକ୍ଷୋଭ ଜାରି ରଖିବ।